ଆରେ ଏମାନେ ତ ଗଭର୍ଣ୍ଣମେଣ୍ଟ ପଇସାରୁ ବିଜ୍ଞାପନ ଦେଇଦେଉଛନ୍ତି ସରକାରୀ କାର୍ଯ୍ୟମାନଙ୍କୁ, ତାଙ୍କର ଦଳୀୟ ବିଜ୍ଞାପନ ଦେଇଦେଉଛନ୍ତି, ଏମାନଙ୍କଠୁ କ'ଣ ଆଶା କରିବେ? ଏମାନେ ଦଳ ପାଣ୍ଠି ଏବଂ ସରକାରୀ ପାଣ୍ଠି ଭିତରେ କିଛି ପାର୍ଥକ୍ୟ ରଖିନାହାନ୍ତି। ଦଳ ପାଣ୍ଠି ସରକାରୀ ପାଣ୍ଠି ଦୁଇଟାକୁ ମିଶାଇକରି ଏମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେମାନେ ଅଯୋଧ୍ୟାରେ ଯାହା ସବୁ ବିଜେପି କରୁଛି କି ବିଶ୍ୱ ହିନ୍ଦୁ ପରିଷଦ କରୁଛି, ତାକୁ ଏମାନେ ଅନୁସରଣ କରୁଛନ୍ତି ଏବଂ ସେହି ଅନୁସରଣ କରିକରି ଏମାନେ ସେଥିରେ ସବୁ କାମ ଲୋକଙ୍କର ପଇସାରେ ହେଉଛି। ଏମାନେ ଲୋକଙ୍କର ପଇସାରେ କରନ୍ତୁ ସବୁ କାମ, ଏମାନେ ସବୁ ସରକାରୀ ପଇସାରେ କରୁଛନ୍ତି। ଆଉ ଯେତେ ଯାହା କଲେ ବି ଏଥରକ ଲୋକ ତାଙ୍କୁ କ୍ଷମା ଦେବେ ନାହିଁ, ନିଶ୍ଚିତ ଭାବରେ ବିଜେଡି ଯାଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।